ଆଖଣ୍ଡଳମଣିଙ୍କ ପୀଠରେ ସମ୍ପ୍ରସାରଣ ଓ ଉନ୍ନତିମୂଳକ କାମ ପାଇଁ ପୀଠରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆରଡିରେ ବାବା ଅଖଣ୍ଡଳମଣିଙ୍କର ପୀଠ ଓ ମନ୍ଦିର ଚତୁଃପାର୍ଶ୍ୱରେ ସମ୍ପ୍ରସାରଣ ପାଇଁ ଆଜି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ପୀଠରେ ପହଞ୍ଚି ପ୍ରଥମେ ବାବା ଅଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ପରେ ମନ୍ଦିର ଶିବ ଗଙ୍ଗା ପୁଷ୍କରିଣୀ ନିକଟରେ ପ୍ରସ୍ତୁତ ସ୍କେଚ୍ ମ୍ୟାପ୍ ଦେଖିଥିଲେ। ଏହି ସମ୍ପ୍ରସାରଣ କାର୍ଯ୍ୟ ନିମନ୍ତେ ଉଚ୍ଛେଦ ହେବାକୁ ଥିବା ବାସଗୃହ ଓ ଦୋକାନ ଗୃହର ଥଇଥାନ ପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କର ସହ ସୂଚନା ମଧ୍ୟ ଆଲୋଚନା କରିଥିଲେ। ପୀଠରେ ଦୀର୍ଘ ବର୍ଷ ହେବ ସମ୍ପ୍ରସାରଣ ଓ ଉନ୍ନତି ନିମନ୍ତେ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ପାଇଁ ଅର୍ଥ ବାଧକ ସାଜିଥିଲା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ 72 କୋଟି ଟଙ୍କା ଯୋଗାଇ ଦେଇ ଦିଆଯାଇଥିବାରୁ ପୀଠରେ ମାଷ୍ଟର ପ୍ଲାନ୍ ବାସ୍ତବ ରୂପ ନେବ ବୋଲି ସେବାୟତ କହିଛନ୍ତି।